ಆ ದಿಯಾದರೆ ಜಿ ಗಣದರ ಭೂಲ್ ಮಗ ಕರ್ಬೂಜ ತಾಯಿ ಗಣ್ಣೇ ಬಂದು ಮಗ ସାର୍ ପ୍ଲିଜ୍ ଟେକ୍ ୟୋର୍ ଆକ୍ସନ୍ ଭଲ ଲୋକ ବୋଲି ସେ ତମ ହୃଦୟ କ୍ଷତି କରିବ ଭୁଲ ମାଗି ଦିଅ ନହେଲେ ଥାନା ଗଲେ ବଦନାମ ହବ ହରିଅ ଆରେ ଭୁଲ ମାଗ ଭୁଲ ମାଗ ଘରକୁ ଯାଅ କାହିଁ ଥାନରେ ବଦନ କହିଲ କମନ୍ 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 ସାମାନ୍ୟ ଗୋଟେ ଆକ୍ସିଡେଣ୍ଟରୁ କାନ ଧରି ଫୁଲ୍ ମାଗିବା ପର୍ଯ୍ୟନ୍ତ କଥାଟା ଚାଲିଗଲା ଆଜିର ଘଟଣାଟା ତ ଜୀବନରେ ଗୋଟେ ଅଲିବା ଦାଗ ହିଁ ରହିଛି ଯେଉଁଟା ଯେତେ ଚେଷ୍ଟା କରିବି ନା ଭୁଲି ପାରିବ ନା ଲିଭେଇ ପାରିବ ଆଉ ମୋ ନାଁଟା ବି ତମ ଛାତିରେ ଗୋଟେ ଗାର ହିଁ ରହିଗଲା ଯେଉଁଟାକୁ ଯେତେ ଚେଷ୍ଟା କଲେ ବି ତମେ କେବେ ବି ଭୁଲି ପାରିବ ମୋ ନାଁଟା ମନେ ରଖିବ ଅର୍ମା ରାଇସରଣ।